हेलो गाइस वेलकम टू माय न्यू ब्लॉग। आज हम फास्ट टाइम आसू हाट को परिया किनापी तो आमको देखिले तो सब लोग लाज लाଗୁଛି ଆଉ ଯାହା କିଣିବୁ ଫାଷ୍ଟ ଟାଇମ୍ ପଚାରୁଛୁ ମଉସା ମାଉସୀ ଏଇଟା କେତେ ଟଙ୍କା ହେଲେ ସେକର ମାଉସୀ କହୁଛନ୍ତି ଏଇଟା 20 ଟଙ୍କାରେ ଏଇଠିକି ଆସ ସେକର ମଉସା କହୁଛନ୍ତି ଏଇଟା 30 ଟଙ୍କାରେ ଏଇଠିକି ଆସ ଏଇଠି ଅଛି ଅଫର ସେଇଠି ଅଛି ଅଫର ଆରେ ଶାଲା ମୂର୍ଖ ଆମକୁ ଖାଲି ହସ ଲାଗୁଛି ଆଉ ଆମେ କ'ଣ କିଣିବୁ ବୋଲି ଭାବୁଛୁ ଦେଖାଯାଉ ଯାହା ପାଇବୁ ତାହା ତ କିଣିବୁ। ଆଉ ଆମର ଏବେ ମୂଳା କିଣା ହେଇଯାଇଛି 3 ବେଳାକୁ ଆମର 20 ଟଙ୍କା ମାନେ ଅଫରରେ ଜଣେ ମାଉସୀ ଆମକୁ ବାଧ୍ୟ କଲେ ଆମେ ଧରିକି ପଳେଇ ଆସିଛୁ। ଚାଲ ଏବେ ଆମେ ଅଲଗା କିଛି ଜିନିଷ ପରିବା କିଣିବା। 10 ଟଙ୍କା ଟିକେ ରାହୁଲ ଅନ୍ୟ ଦଳ ହଷ୍ଟେଲ ଟିକେ ଦାନ୍ତ ଦେଖୁନି ନାଇଁ ଆମେ ଆଉ ସଉଦା ପତ୍ର କିଣୁନା ଆମକୁ ଯାହା କିଣିଲେ ଖାଲି ଲାଜ ଲାଗୁଛି। ମାନେ ପରିବା କିଣିଲା ଆସିକି ଏତେ ଲାଜ ଲାଗୁଥିଲା ବିଶ୍ୱାସ କର ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି ସେଇ ଟାଇମ୍ରେ। ଆଉ ଆମର ଏବେ ଦେଖନ୍ତୁ କ'ଣ କ'ଣ ଆଣିଛୁ କହିବୁ। ମୂଳା ଆଣିଛୁ ଆଉ ବନ୍ଧାକୋବି ଟମାଟୋ କାକୁଡ଼ି ପିଆଜ ଆଉ ଦେଖନ୍ତୁ ଆଣିଛୁ କ'ଣ କଲ ଏଟାକ ମୂଳା ମଞ୍ଜି ଏଟା ତ ଜଣେ ଆମକୁ କହିଥିଲେ ତାଙ୍କ ପାଇଁ ନେଉଛୁ। ଆମେ ସବୁ କିଛି କିଣିକି ଆଣିଛୁ। ଆଉ ବିଶ୍ୱାସ କର ଫାଷ୍ଟ ଟାଇମ୍ ଆସିଲି ହାଟକୁ ମାନେ ଏତେ ଲାଜ ଲାଗିଲା ମୋତେ ମୋ ଜୀବନରେ କେବେ ମୋତେ ଏତେ ଲାଜ କରୁନଥିଲି ପରିବା କିଣିବାରେ। ଆଉ ଦେଖିପାରୁଛି ଆମର ବେଗ୍ ଏଠି ଓହ୍ଲେଇଦେଲୁ ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ଟିକେ କମେଣ୍ଟରେ କୁହନ୍ତୁ। ରହୁଛି ଜୟ ଜଗନ୍ନାଥ।